ଅଲିଉଡ୍ କୁ କଳାକାରମାନେ ଆସନ୍ତି ପୁଣି ହଜିଯାନ୍ତି। ଆଜି କିଏ ସଫଳତାର ଶୀର୍ଷରେ ତ କାଲି ଆଉ କିଏ, କିନ୍ତୁ ଆମ ସହିତ ଏମିତି ଜଣେ କଳାକାର ଅଛନ୍ତି ଯିଏ ଅଲିଉଡ୍ କୁ ଆସିବା ଦିନରୁ ଆଜି ପର୍ଯ୍ୟନ୍ତ ସବୁବେଳେ କ୍ରେଜ୍ରେ ହିଁ ଥାନ୍ତି। ଆଉ ଯେତେବେଳେ ସେ ଯେଉଁ ଜାଗାରେ ବି ଥାନ୍ତି ସେଠାକାର ମାହୋଲ ଅଟୋମେଟିକ୍ ଚେଞ୍ଜ ହେଇଯାଏ। ତ ଆମେ ଯଦି କହିବା ସେ ସମସ୍ତଙ୍କର ଗେହ୍ଲା, କିଏ ତାଙ୍କୁ ଭାଇ ଡାକନ୍ତି ତ ଆଉ କିଏ ଅଙ୍କଲ, ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କ ବୟସକୁ ନେଇକି ସମସ୍ତେ ଦ୍ୱନ୍ଦ୍ୱରେ ଥାନ୍ତି। ମୁଁ ବି ଥିଲି, କାହିଁକିନା ଆଜି ଯେତେବେଳେ ପାଖରେ ପାଇଛି ତାଙ୍କ ବୟସ ତ ପ୍ରଥମେ ପଚାରିବି, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସୁମନ ଭାଇ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଖାଲି ଆପଣ ନୁହନ୍ତି, ପ୍ରାୟ ବହୁତ ଲୋକ ବି ଏଜ୍ରେ ପୁରା ମାନେ କନଫ୍ୟୁଜ୍ ହେଇଯାନ୍ତି। ଏମିତିରେ ବି ମୋତେ କୁହନ୍ତି ଯେ 8 ବର୍ଷ, କିଏ ନାଇଁ 10 ବର୍ଷ, ମାନେ ସଠିକ୍ ବୟସ ମୋର କେହି କହିପାରନ୍ତି। କିଏ କହନ୍ତି 35, କିଏ 38, କିନ୍ତୁ ମୋତେ ହେଇଗଲି 40। ଆଜ୍ଞା, ଶୁଣିଲନ୍ତି 40, ସମାନ ଭାଇ ଲାଗୁନାହାନ୍ତି 40, ବା କ'ଣ ଆପଣ କେମିତି କ'ଣ ମେଣ୍ଟେନ୍ କରୁଛ, କ'ଣ ଖାଉଛ, ଆମକୁ ଟିକେ ଟିପ୍ସ ଦେଲା ହୁଅନ୍ତାନି। କହିଲି କିଛି ନାହିଁ, ସକାଳୁ ଉଠିକିରି ପୁରା ପାଟି ଭିତରେ ପାଣି ଭର୍ତ୍ତି କରିକି ମୁହଁକୁ ଛାଟିକିରି ପାଣି ଟିକେ ସୂର୍ଯ୍ୟକିରଣ ନେଇଯିବ, ସକାଳ ସୂର୍ଯ୍ୟକିରଣଟା, ସେ ଯେଉଁ କିରଣ ବାଜିବ ଦେହରେ ସେ ହେଉଛି ପୁରା ଭିଟାମିନ୍ ସି। ଯେତେବେଳେ କରୋନା ପରଠୁ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଟିକେ ଚପିକି ଡାଉନ୍ ହେଇଯାଇଛି, ଆଉ ବର୍ତ୍ତମାନ ଟିକେ ଟିକେ ବାହାରିଲେଣି, ଚାଲିଛି କାମ ହେଉଛି, ନହେଲେ ଆଗରୁ ନଥିଲା। ବେଳେବେଳେ ଲାଗିଲା ଯେମିତି ମାନେ ମାନେ ସବୁ ଥାଇକି ବି କିଛି ନଥିଲା ଭଳିଆ ଲାଗିଲା, ମାନେ ଭାରି ବିରକ୍ତିଆ ଲାଗେ। କାମ ଟିକେ ଯଦି ନଥିବ ଘରେ ଖାଲି ବସିଲ ଭାରି ବିରକ୍ତିଆ ଲାଗେ, କାରଣ ଆମର ଯେହେତୁ ମାଇଣ୍ଡରେ ଗୋଟେ ପଶିଯାଇଛି ଆମେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, କିଛି କୁତୁକୁତି କରିକି ହସେଇବୁ, ସେଇଟା ହେଉଛି ଆମର ମାନେ ଗୋଟେ ଆମର ଦର୍ଶକମାନଙ୍କୁ ଗୋଟେ ମାନେ ଗୋଟେ ମେଡ଼ିସିନ ଗୋଟେ ହସିଦେଲା ମାନେ ହସୁରୁ ଆଜ୍ଞା ଅଧା ମେଡ଼ିସିନ ମାନେ ଦରକାର ପଡ଼ିବନି, ଭଲ ହେଇଯାଏ ଲୋକ। ଯେଉଁଭଳି ଭାବରେ ଆପଣ କମେଡ଼ିଆନ, ତା ସହିତ ଆଲବମ୍ କରିଛନ୍ତି, ଯାତ୍ରାରେ ଅଭିନୟ କରିଛନ୍ତି ଏବଂ ଫିଲ୍ମ କରିଛନ୍ତି, ତା ଭିତରେ ସବୁଠୁ ବଡ଼ କଥା ହେଲା ଆପଣ ଭଲ ନକଲ କରିପାରନ୍ତି ସମସ୍ତଙ୍କ ଭଏସ୍ଟାକୁ। ଆମେ ଟିକେ ସେଇ ନକଲ ଶୁଣିବା, ଯେମିତିକି ରାଇ ଭାଇ ଆମ ସହିତ ନାହାନ୍ତି, ରାଇ ଭାଇଙ୍କ ଭଏସ୍ଟି ଆପଣ ବହୁତ ଭଲସେ ନକଲ କରିପାରନ୍ତି, ରାଇ ଭାଇଙ୍କ ଭଏସ୍ ଟିକେ ଶୁଣିବା। ବର୍ତ୍ତମାନ ଆମର ରାଇ ସାର୍ଙ୍କ ଟୋନ୍ଟା ମୁଁ କରିବି। ରାଇ ସାର୍ ସମସ୍ତଙ୍କ ହୃଦୟରେ ଅଛନ୍ତି, ରହିବେ, ସିଏ ତ କେବେ ଭୁଲି ହେବ ନାହିଁ। ଓ ଏଇ ଅନାନୀ, ଅରେ ତୋତେ ମନା କରିଥିଲି ନା, ମୋ କାମରେ ମୁଣ୍ଡ ପୁରେଇବୁନି, ଏଇ ଅନାନୀ ମୁଣ୍ଡ ପୁରେଇଲୁ, ବର୍ତ୍ତମାନ ମୋ ତୁଣ୍ଡ ଖୋଲିବ, ଆବେ ବନେଇଛ କ'ଣ ବେ, ତାକୁ ଧରି ଆଣ, ଆବେ ମସ୍ତଣୀ ତାକୁ ପଢ଼ଉଛୁ, ତାକୁ ପଢ଼ଉଛୁ, ମୋ ବଳକୁ ନାଇଁ ନାଇଁ, ଏଇ ଅନାନୀ ଏ ଜ୍ୟୋତି ମାଷ୍ଟାଣୀ, ମୁଁ ଟିକେ ଭୂଗୋଳ ପଡ଼ିବି ତୋ ଦେହର ଭୂଗୋଳ, ଏଇ ଅନାନୀ ନବଲେ ନବଲେ ନଟିଆ ଆଉ ଗାଣ୍ଡୁ ବର୍ତ୍ତମାନ ତ ପିଲାମାନଙ୍କର ଫେଭରାଇଟ୍ କାର୍ଟୁନ୍, ବର୍ତ୍ତମାନ ନଟିଆ କହିବ, ଦର୍ଶକ ବନ୍ଧୁ ଭଲ ଅଛନ୍ତି ତ, ଆଉ ତୁମର ତ କଥାବାର୍ତ୍ତା ଠିକ୍ ନାହିଁ, ଆଉ ସବୁବେଳେ କହୁଛନ୍ତି ଓଡ଼ିଆ ଫିଲ୍ମ ଦେଖିବି ଦେଖିବି, ହେଲେ ଏପଟମାନେ ତ ଜମା ଦେଖୁନାହାନ୍ତି, ଆଉ ମୁଁ ସବୁବେଳେ କହୁଛନ୍ତି ଖାଲି କପି ହେଲା, ଏବେ ଆଉ କପି ହେଉନି, ଏବେ ନିଶ୍ଚିକ କାହାଣୀକି ନେଇକି ଆମ ଓଡ଼ିଆ ଫିଲ୍ମ ଆଗେଇଲାଣି, ଏବଂ ଆପଣମାନେ ଆଉ ଘରେ ନ ଶିଖିକିରି ଓଡ଼ିଆ ଫିଲ୍ମ ଦେଖିବାକୁ ଭଲ ପାଆନ୍ତୁ, ଭଲ ପାଇବା ଦେଲେ ସିନା ଭଲ ପାଇବା ବଢ଼ିବ, ଏରେ ଗେଣ୍ଡୁ ଆରେ କହୁନୁ କାହିଁକି, ଆଲେ ଆଲେ ତୁ ତ କହୁଛୁ, ଆଉ ମୁଁ କ'ଣ ଅଧିକ ତୋଇପାରିବି, ଆଲେ ଦର୍ଶକ ବନ୍ଧୁ ଆଉ ଆମ ନଟିଆ ଦା କହୁଛି ସତ କଥା, ଆଉ ଭଲ କରି ଦେଖିବେ, ହେଲା ଦର୍ଶକ ବନ୍ଧୁ ଦେଖିଲେ ତ ମୋ ସାଙ୍ଗ କେମିତି କହିଲା, ବର୍ତ୍ତମାନ ଆପଣମାନେ ଜମା ଡେରି କରିବେନି, ଆଗକୁ ବଢ଼ିଆ ବଢ଼ିଆ ନୂଆ ଫିଲ୍ମ ମୋର ଅଛି ଦେଖିବେ, ବୁଝିଲ ହଁ, ଆରେ ନଟିଆ ଆରେ ଏଠି କ'ଣ କରୁଛୁ, ଆରେ ମୁଁ ସିଆଡ଼େ କେତେ ଖୋଜିଲେଣି, ତୁ ଏଠି କ'ଣ କରୁଛୁ, ବୁଝିଲୁ ଜିଜେ ତୁମର ମାନେ ସ୍ଥାନ କଳ ପ୍ରାପ୍ତ ଠିକ୍ ନାହିଁ, ଦେଖୁଛି ପରା ମୁଁ ବର୍ତ୍ତମାନ ଇଣ୍ଟରଭ୍ୟୁରେ ବସିଛି, ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ତୁମେ ମଝିରେ ତୁମେ ଶୁଣ୍ଡ ପୁରାଉନି ଯେଉଁ ସିଡ଼ି, ହଉ ହେଲା ହଉ ତୁ ଇଣ୍ଟରଭ୍ୟୁ ହଉ ଛାଡ଼ିକିରି ଆସେ, ମୁଁ ଯାଉଛି। ଇଏ ଥିଲା ନଟିଆର ଭାବରେ କଣ୍ଢେଇ ଅକ୍ଷର ଲୁହରୁ
ଆରମ୍ଭ କରିଥିଲେ ସିନେମା ଏବଂ ପୂର୍ବରୁ ଯାତ୍ରା ଏବଂ ଆଲବମ୍ରେ କ୍ୟାରିୟର ଗଢ଼ିବା ପରେ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଆଜି ପର୍ଯ୍ୟନ୍ତ ଯେଉଁଠି ବି ଥାନ୍ତି କ୍ରେଜ୍ ତାଙ୍କର ଥାଏ ଏବଂ ଯେମିତିକି କହିଥିଲି ବୟସକୁ ନେଇକି ସମସ୍ତେ ଦ୍ୱନ୍ଦ୍ୱରେ ଥିଲେ କିନ୍ତୁ ଆଜି ସେ ବୟସ କଥା ରିଭିଲ୍ ମଧ୍ୟ ହୋଇଗଲା ତାଙ୍କ ପାଟିରୁ ଆଉ ଯେହେତୁ ଆଜି ଆମ ସନ୍ଡେ ଷ୍ଟାର୍ଡେରେ ଅତିଥି ଥିଲେ ସୁମନ ମହାରଣା ବହୁତ ବହୁତ ଧନ୍ୟବାଦ ଭାଇ ଆମ ସହିତ ରହିଲେ ଏବଂ କାର୍ଯ୍ୟକ୍ରମକୁ ଏଇଠି ରଖୁଛି।